ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ ଲିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ୟୁନିକ୍ ଆଣ୍ଡ ଟେଷ୍ଟି ରେସିପି, ଯୋଉଟା ଆମ ଓଡ଼ିଆ ଘରେ ବହୁତ ହି ଖିଆଯାଏ, ପୁଇ ରାଇ ରେସିପି। ଫାର୍ଷ୍ଟ ମୁଁ ପୋଇକୁ ବହୁତ ଭଲସେ କ୍ଲିନ୍ କରିଥିଲି। ଦେନ୍ ତାକୁ ଛୋଟ ଛୋଟ କାଟିକି ଏପଟେ ଗୋଟେ ପ୍ଲେଟ୍ରେ ରଖିଥିଲି। ଏପଟେ ମୁଁ ଗୋଟେ ପେଷ୍ଟ ବନେଇଥିଲି, ଯୋଉଥିରେ ମୁଁ ପକେଇଥିଲି ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଜିରା। ଏପଟେ କଢ଼ାରେ ତେଲ ଗରମ କରିକି ଜିରା ଟିକେ ପକେଇକି ପେଷ୍ଟକୁ ପକେଇଲା ପରେ ହଳଦୀ ଗୁଣ୍ଡ ପକେଇବେ, ଲୁଣ ପକେଇବେ, ଲଙ୍କା ଗୁଣ୍ଡ ପକେଇବେ ଆଉ ଟିକେ ଧନିଆ ପାଉଡର ପକେଇବେ। ତାପରେ ଟିକେ ମସଲାକୁ ବହୁତ ଟାଇମ ପର୍ଯ୍ୟନ୍ତ ଟିକେ ତାକୁ ଭଲସେ କଷିବେ। ତାପରେ ଯୋଉ ପୋଇକୁ କାଟିକି ରଖିଥିଲେ, ତାକୁ ପକେଇଲା ପରେ ତାକୁ 5-10 ମିନିଟ ପାଇଁ ଆମେ ଢାଙ୍କିକି ଲୋ ଫ୍ଲେମରେ ରଖିଦବା। ଏଇଟା ପୁରା ଲଟପଟ ଟାଇପର ହବ, ଟୋଟାଲି ପାଣି ରହିବନି। ଆଉ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ।